ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2023 ମସିହା ଅଗଷ୍ଟ ମାସ 30 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଭାଦ୍ରବ ମାସ 14 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଦିବା 7 ଘଣ୍ଟା 23 ମିନିଟ ଗତେ, ପୂର୍ଣ୍ଣିମା କ୍ଷୟା ଶେଷ ରାତ୍ରି 4 ଘଣ୍ଟା 46 ମିନିଟ ପର୍ଯ୍ୟନ୍ତ। ଆଜି ପବିତ୍ର ରକ୍ଷାବନ୍ଧନ, ଆଜିର ସୂର୍ଯ୍ୟୋଦୟ, ବିରଜା କ୍ଷେତ୍ରକୁ 5 ଘଣ୍ଟା 32 ମିନିଟ, ସିଂହଲଗ୍ନ 2 ଦଣ୍ଡ 8 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ, ବିରଜା କ୍ଷେତ୍ରକୁ 5 ଘଣ୍ଟା 58 ମିନିଟ, କୁମ୍ଭଲଗ୍ନ 1 ଦଣ୍ଡ 38 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର, ଦିବା 7 ଘଣ୍ଟା 37 ମିନିଟ ପର୍ଯ୍ୟନ୍ତ, ଏହାପରେ କୁମ୍ଭଚନ୍ଦ୍ର। ଧନିଷ୍ଠା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 43 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମକର ରାଶି ଶୂଦ୍ରବର୍ଣ୍ଣ ଦାନବଗଣ, ଦିବା 7 ଘଣ୍ଟା 37 ମିନିଟ ଗତେ କୁମ୍ଭ ରାଶି ଶୂଦ୍ରବର୍ଣ୍ଣ ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ, ନିଷିଦ୍ଧ ଖାଦ୍ୟ, ଆଜି ବିରି ଭକ୍ଷଣ ନିଷେଧ ଅଟେ, ଦିବା 7 ଘଣ୍ଟା 23 ମିନିଟ ଗତେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ, ପ୍ରାତରୁ ଦିବା 7 ଘଣ୍ଟା 6 ମିନିଟ ମଧ୍ୟ, ଦିବା 1 ଘଣ୍ଟା 30 ମିନିଟ ଗତେ 3 ଘଣ୍ଟା 6 ମିନିଟ ମଧ୍ୟ, ସନ୍ଧ୍ୟା 6 ଘଣ୍ଟା 55 ମିନିଟ ଗତେ ରାତ୍ରି 9 ଘଣ୍ଟା 10 ମିନିଟ ମଧ୍ୟ ଏବଂ ରାତ୍ରି 1 ଘଣ୍ଟା 29 ମିନିଟ ଗତେ ଶେଷ ରାତ୍ରି 5 ଘଣ୍ଟା 1 ମିନିଟ ମଧ୍ୟ। ଆଜିର ମାହେନ୍ଦ୍ର ଯୋଗ, ଦିବା 4 ଘଣ୍ଟା 4 ମିନିଟ ଗତେ 5 ଘଣ୍ଟା 26 ମିନିଟ ମଧ୍ୟ ଏବଂ ରାତ୍ରି 9 ଘଣ୍ଟା 10 ମିନିଟ ଗତେ 10 ଘଣ୍ଟା 1 ମିନିଟ ମଧ୍ୟ। ଆଜିର କାଳ ବେଳା, ଦିବା 8 ଘଣ୍ଟା 24 ମିନିଟ ଗତେ 9 ଘଣ୍ଟା 58 ମିନିଟ ମଧ୍ୟ। ଆଜିର ବାର ବେଳା, ଦିବା 11 ଘଣ୍ଟା 32 ମିନିଟ ଗତେ 1 ଘଣ୍ଟା 6 ମିନିଟ ମଧ୍ୟ। ଆଜିର କାଳ ରାତ୍ରି, ରାତ୍ରି 2 ଘଣ୍ଟା 21 ମିନିଟ ଗତେ 3 ଘଣ୍ଟା 55 ମିନିଟ ମଧ୍ୟ। ଆଜିର ରାହୁ କାଳ, ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ ମଧ୍ୟରେ। ଆଜି ସିଂହ ରାଶିର ଘାତ ଚନ୍ଦ୍ର, ଦିବା 7 ଘଣ୍ଟା 37 ମିନିଟ ଗତେ ମିଥୁନ ରାଶିର ଓ ମୀନ ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ, କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମର ବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଚନ୍ଦ୍ର ଆପଣଙ୍କ ସକାଶେ
ଏକାଦଶ ସ୍ଥାନରେ ଗୋଚର ଭ୍ରମଣ କରୁଥିବାରୁ ଶୁଭ ଫଳ ମିଳିବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ବହୁଦିନର ଅଭିଳାଷ ପୂରଣ ହୋଇପାରେ। ଉପକାରୀ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ କାମ ହାସଲ କରି ପ୍ରଶଂସା ପାଇବେ। ଅତିଥି ସତ୍କାର କରିପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଦଶମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି। ଶୁଭ ଫଳ କମ୍ ମିଳିବ। ଉଦ୍ୟମରେ ସଫଳତା ମିଳିବ କିନ୍ତୁ ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ଗୃହରେ କଳହ ହୋଇପାରେ। ଆଗ ପଛ ଦେଖି କାମ କରନ୍ତୁ। ବିଳମ୍ବରେ ହେଲେ ମଧ୍ୟ ସଫଳତା ମିଳିବ। କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ଆଜି ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ବିଫଳତା ମିଳିବ। ନିଜ ଲୋକମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରିପାରନ୍ତି। ସତର୍କ ରୁହନ୍ତୁ। କୌଣସିଠାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଯାନବାହନ ଦୁର୍ଘଟଣା ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ଅଶୁଭ ଓ ଅଷ୍ଟମ ଚନ୍ଦ୍ର ଅଶୁଭ। ଆଜି ବହୁ ଅସୁବିଧାମାନ ଦେଖାଦେବ। ଭାଇ ବନ୍ଧୁ କୁଟୁମ୍ବମାନେ ସମସ୍ତେ ଆପଣଙ୍କୁ ବିରୋଧ କରିବେ। ଅର୍ଥ ଉପାର୍ଜନର କ୍ଷମତା କମିଯିବ। ବହୁ ବ୍ୟୟ କରିବାକୁ ବାଧ୍ୟ ହେବେ। ବିଭିନ୍ନ ଦିଗରୁ କ୍ଷତି ପହଞ୍ଚିବ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ଘାତ ବାର ଅଶୁଭ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପ୍ରାତ ସମୟରେ ଘାତଚନ୍ଦ୍ର ଅଶୁଭ, ଏହାପରେ ସପ୍ତମ ଚନ୍ଦ୍ର ଶୁଭ। ରବି ଜନ୍ମରେ ଅଛନ୍ତି। ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଆଜି ମଧ୍ୟମ ଫଳ ମିଳିବ। ମନରେ ଅଜଣା ଭୟଜାତ ହେବ। କ'ଣ ହେବ କ'ଣ ହେବ ବୋଲି ଚିନ୍ତାରେ ପଡ଼ିଯିବେ। ଦୁଃଖଦ ଖବର ମିଳିପାରେ। ବାହାରକୁ ଯାତ୍ରା କରିବାରେ କଷ୍ଟ ଅନୁଭବ କରିପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଓ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଆଜି ହଠାତ୍ ଅର୍ଥପ୍ରାପ୍ତି ହୋଇପାରେ ନପାରେ ମଧ୍ୟ। ପୂର୍ବରୁ ଧାର ଦେଇଥିବା ଅର୍ଥ କିଛି ମିଳିବାର ଆଶା ରହିବ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଚାନକ ଲାଭ ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେବେ। ପୁରାତନ ବନ୍ଧୁ ଆଗମନ କରିପାରନ୍ତି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ବାଧାପ୍ରାପ୍ତ ଅଛନ୍ତି। ଶୁଭ ଫଳ କମ୍ ମିଳିବ। ଚାକିରିରେ ପଦୋନ୍ନତିର ସମ୍ବାଦ ମିଳିପାରେ। ବ୍ୟବସାୟରେ ସଫଳତା ମିଳିବ। ଚନ୍ଦ୍ର ପଞ୍ଚମରେ ଅଛନ୍ତି। ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ହୋଇପାରେ। ଆପଣ ଚିନ୍ତିତ ରହିବେ। ଅର୍ଥ ଖର୍ଚ୍ଚ ହେବାର ଆଶା ଅଧିକ ରହିଛି। ହଠାତ୍ କେଉଁଠାରୁ ଦୁଃଖଦ ଖବର ପାଇ ହତାଶ ହୋଇପଡ଼ିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଆପଣଙ୍କର ଦିନଟି ଅଶୁଭରେ କଟିବ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥ ବ୍ୟୟ କରି ପଶ୍ଚାନ୍ତେ ଅନୁତାପ କରିବେ। ମାନସିକତା ଯୋଗୁଁ ଶରୀର ଅସୁସ୍ଥ ରହିବ। ଦଶମ ସ୍ଥାନରେ ରବିଗୋଚର ଭ୍ରମଣ କରୁଥିବାରୁ ଆଜି ବହୁ ବଡ଼ ବଡ଼ କାମ ହାସଲ କରିପାରନ୍ତି।
ରାଶିଚକ୍ରର ନବମ ରାଶି ଧନୁରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମର ବି ବାଧାପ୍ରାପ୍ତ ଅଛନ୍ତି। ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଶୁଭଫଳ ମିଳିବ। ଆପଣ ବହୁ ସ୍ଥାନରେ ଧର୍ମ କାର୍ଯ୍ୟମାନ କରି ପ୍ରଶଂସିତ ହେବେ। ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନମାନେ ସହଯୋଗର ହାତ ବଢ଼ାଇବେ, ଶତ୍ରୁମାନେ ଦୂରେଇ ଯିବେ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ରବି ଓ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଗୋଚର ଭ୍ରମଣ କରୁଥିବାରୁ ଅଶୁଭ ଫଳ ମିଳିବ। ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇ ବହୁ ଧନହାନି ହେବାର ସମ୍ଭାବନା ଅଧିକ ଅଛି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ଚନ୍ଦ୍ର ଆପଣଙ୍କ ସକାଶେ ଜନ୍ମରେ ଅଛନ୍ତି, ଶୁଭ ଫଳ ମିଳିବ। ପରିବାରକୁ ବନ୍ଧୁ ଆଗମନ କରିବେ, ସ୍ୱାଦିଷ୍ଟ ଆହାର କରିବେ। ବାକିଆ ପଡ଼ିଥିବା କାର୍ଯ୍ୟମାନ ଆଜି ପୂରଣ ହୋଇଯାଇପାରେ, ଅଧିକା ପରିଶ୍ରମ କରି ଲାଭବାନ ହେବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ସର୍ବଦା ଅଶୁଭ କରାଇବ ଏବଂ ଏହା ମୀନ ରାଶି ସକାଶେ ଘାତ ଚନ୍ଦ୍ର ଥିବାରୁ ଅତି ଅଶୁଭ ଫଳ ମିଳିବ। ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ ନକରି ଅନ୍ଧବଳି କାର୍ଯ୍ୟ କରିବେ ଓ ନିନ୍ଦା ପାଇବେ। ହଠାତ୍ ଏପରି ପରିସ୍ଥିତି ଆସିବ, ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ, ଶରୀରରେ ଆଘାତ ଲାଗିପାରେ।